ଏ ଝିଅଟା କୁଆଡ଼େ ଗଲା ବେ, ମୁଁ ଖୋଜି ଖୋଜିକି ହତାଶ ହେଲିଣି। ବୋଲେ ଏଇ ଗାଈ ରକମ ଯୁଆଡ଼େ ପାରି ସିଆଡ଼େ ପଳଉଛି, ମୁଁ କେତେ ଖୋଜିବି ତାକୁ। ମୟୂରୀ ଏଇ ଏଠି ଦିଟା କିଏ ପଡ଼ିକି ଛୋଟ ଛୋଟ ହେଉଛନ୍ତି, ତା ବିଷ ବିଷ ଖାଇଦେଇଛନ୍ତି କେବେ? ହଁ କେବେ ତମେ ଚାଲି ତୁ ଆସିକି ଏଇଠି ପଡ଼ିଛୁ? ଏ ଟୋକା କିଏ? ସେ ଏ ଟୋକା କିଏ? ଏଟା ଉଠି ପାରୁନି, ୟା ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି। ତୁ କିଏ ସେ ଭାଇ? ଏଇ କିଏ ସେ? ତୁ କହ କିଏ ସେ? ଇନ୍ଦ୍ର। ଇନ୍ଦ୍ର? ଇନ୍ଦ୍ର ଇନ୍ଦ୍ର ତୁ ଇନ୍ଦ୍ର? ଇନ୍ଦ୍ର ଇନ୍ଦ୍ର ଠିଆ ହେଇପାରୁନୁ, ପଡ଼ିଯାଉଛୁ। ଇନ୍ଦ୍ର କ'ଣ କହୁଛୁ ବେ? ଦୁର୍ବଳେନ୍ଦ୍ର। ଦୁର୍ବଳେନ୍ଦ୍ର ଦୁର୍ବଳେନ୍ଦ୍ର ଏଇ ଇଆଡ଼େ ଆଇଲୁ। ମୋ ଭାଇ ରାଜେନ୍ଦ୍ର। ଇଏ କିଏ? ମଉସା ଅଶୋକେନ୍ଦ୍ର। ଡାଡି ସେ ମୋ ସ୍ୱାମୀ ଇନ୍ଦ୍ର। ତୁ ମଦ ପିଇଛୁ? ହଁ ଡାଡି, ଏଇଟା ମଦ ନୁହେଁ, ଏଇଟା ସ୍ୱର୍ଗର ଅମୃତ, ମୋ ପାଇଁ ମୋ ସ୍ୱାମୀ ଇନ୍ଦ୍ର ଆଣିଥିଲେ। ହେ ଭଗବାନ, ମୋ ଝିଅଟା ପାଗଳ ଏ ପ୍ରବଚନ ରାଷ୍ଟ୍ର ଝିଅ ମଦ ପିଇଲାଣି, ମୁଣ୍ଡ ଖରାପ ହେଇଗଲା। ତମେ କଣ ଏମିତି ପେଲି ହଉଥବ? ତୋର କର୍ତ୍ତବ୍ୟ କଣ? ଆରେ ବାବା, ଇଏ ତୁମ୍ଭ ଶ୍ୱଶୁର, ଥରେ ନ ବହିକିରି ପଡି ଯାଅ। ଇଏ ଶ୍ୱଶୁର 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 ଏକା ହେଇଛନ୍ତି ନା ଶ୍ୱଶୁର ପୁଅ ହେଇଛି? ଶ୍ୱଶୁର ଶାଶୁମାଙ୍କ ଦେହ ଭଲ ଅଛି ନା? ଶାଶୁମା ଆଉ କାମ ଦାମ ପାରୁଛନ୍ତି ନା? ଶ୍ୱଶୁର ନମସ୍କାର। ସ୍ୱାମୀ ନମସ୍କାର। ସ୍ୱାମୀ ବାପା ତମ କଥା ମତେ ଅନେକ ଥର କହନ୍ତି। ବାପା କୁହନ୍ତି? ହଁ ବାପା ମତେ ଭଲ ପାଆନ୍ତି। ତମେ କୁଆଡେ ଗୌତମ ଋଷି ସେଇ ଅହଲ୍ୟାଙ୍କ ସହିତ ବାସର ରାତି କରିଥିଲ? ମୁଁ ବାସର ରାତି କରିଥିଲା ବେଳେ ବାପା ସେଠି କ'ଣ କରୁଥିଲେ? ବାପା କ'ଣ ଝରକା ପାଖରେ ପେଟେଇଥିଲେ ନା? ବାପାଙ୍କର ଇଏ ଦୋଷ ଅଛି। ନମସ୍କାର ବାପା। ଆରେ ବାବା, ସେମିତି ହେଲେ ମତେ ଜମା ଭଲ ଲାଗେ। ତା ଛଡ଼ା ସେଜୁଗା କଥା ଅଲଗା ଥିଲା, ଏବେ କିନ୍ତୁ ଅଲଗା। ଏବେ ଅନ୍ୟ ନାରୀଙ୍କ ସହ ସମ୍ପର୍କ ରଖିଲେ ତମକୁ ଏଡ୍ ସବ। ସାବଧାନ ସ୍ୱାମୀ, ପୁରା ପୁରୀ ସାବଧାନ। ପ୍ରିୟେ କୋଡୁ ପ୍ରିୟେ ଚୁପ ପ୍ରିୟେ। ତମେ ଯେଉଁଟା କହିଲ ତମ କଥା ମୁଁ ସମର୍ଥନ କରୁଛି, ଯେ ତମର ଜାଣିବା ଦରକାର ମୁଁ ହେଉଛି ଇନ୍ଦ୍ର। ମୁଁ ସବୁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦିଏ, ଯେଉଁଠି ପ୍ରଥମେ ଫିତା କଟା ହେବ, ପ୍ରଥମେ ଚକ ଚାଲିବ, ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ, ବିଦ୍ୟାଳୟ ଉଦ୍ଘାଟନ, ସବୁ ଉଦ୍ଘାଟନୀ କାମରେ ମୁଁ ଯୋଗ ଦିଏ। ଆଉ ଯେଉଁଠି ରିପିଟ୍ କ୍ଷେତ୍ରରେ ଗତି କରେ ସେଠି କେମିତି ଗତି କରେ ନା ଅନୁରୋଧରେ ଗତି କରେ, ଯେଉଁଠି ଅନୁରୋଧରେ ଗତି କଲେ ବି ମୁଁ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ବିହିତ କାର୍ଯ୍ୟାନୁଷ୍ଠାନ କ'ଣ ନା ସରକାରଙ୍କର ନିୟମ ପାଳନ କରି ମୁଁ ହେଲମେଟ୍ ବ୍ୟବହାର କରେ। ତମେ ଜମା ଚିନ୍ତା କରନି, ସେମିତି କିଛି ସମସ୍ୟା ଲୁହଟା ଜଳା ମୁଁ ଦେଖେ ସେ କିଏ ଏତେ କଥା କହୁଛି। ସକପଚର ବେଲୁନ ଲିକ୍ ହେଇଛି କ'ଣ? ଏ ଝିଅଟା କୁଆଡ଼େ ଗଲା ବେ, ମୁଁ ଖୋଜି ଖୋଜିକି ହତାଶ ହେଲିଣି। ବୋଲେ ଏଇ ଗାଈ ରକମ ଯୁଆଡ଼େ ପାରି ସିଆଡ଼େ ପଳଉଛି, ମୁଁ କେତେ ଖୋଜିବି ତାକୁ। ମୟୂରୀ ଏଠି ଦିଟା କିଏ ପଡ଼ିକି ଛୋଟ ଛୋଟ ହେଉଛନ୍ତି, ତା ବିଷ ବିଷ ଖାଇଦେଇଛନ୍ତି କେବେ? ହଁ କେବେ ତମେ ଚାଲି ତୁ ଆସିକି ଏଇଠି ପଡ଼ିଛୁ? ଏ ଟୋକା କିଏ? ସେ ଏ ଟୋକା କିଏ? ଏଟା ଉଠି ପାରୁନି, ୟା ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି। ତୁ କିଏ ସେ ଭାଇ? ଏଇ କିଏ ସେ? ତୁ କହ କିଏ ସେ? ଇନ୍ଦ୍ର। ଇନ୍ଦ୍ର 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 ତୁ ଇନ୍ଦ୍ର? ଇନ୍ଦ୍ର ଇନ୍ଦ୍ର
ଠିଆ ହେଇପାରୁନୁ ପଡି ଯାଉଛୁ। ଇନ୍ଦ୍ର କଣ କହୁଛୁ ବେ? ଦୁର୍ବଳେନ୍ଦ୍ର। ଦୁର୍ବଳେନ୍ଦ୍ର? ଦୁର୍ବଳେନ୍ଦ୍ର ମୋ ଭାଇ ରାଜେନ୍ଦ୍ର। କିଏ? ମଉସା ଅଶୋକେନ୍ଦ୍ର। ଡାଡି, ସେ ମୋ ସ୍ୱାମୀ ଇନ୍ଦ୍ର। ତୁ ମଦ ପିଇଛୁ? ହଁ ଡାଡି, ଏଇଟା ମଦ ନୁହେଁ, ଏଇଟା ସ୍ୱର୍ଗର ଅମୃତ ମୋ ପାଇଁ ମୋ ସ୍ୱାମୀ ଇନ୍ଦ୍ର ଆଣିଥିଲେ। ହେ ଭଗବାନ, ମୋ ଝିଅଟା ପାଗଳ ଏ ପ୍ରବଚନ ରାଷ୍ଟ୍ରର ଝିଅ ମଦ ପିଇଲାଣି, ମୁଣ୍ଡ ଖରାପ ହେଇଗଲା। ତମେ କଣ ଏମିତି ପେଲି ହଉଥିବ? ତୋର କର୍ତ୍ତବ୍ୟ କଣ? ଆରେ ବାବ, ଇଏ ତୁମ୍ଭ ଶ୍ୱଶୁର, ଥରେ ନ ବହିକିରି ପଡି ଯାଅ। ଇଏ ଶ୍ୱଶୁର, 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 ଶ୍ୱଶୁର ଏକା ହେଇଛନ୍ତି ନା ଶ୍ୱଶୁର ପୁଅ ହେଇଛି? ଶ୍ୱଶୁର, ଶାଶୁମାଙ୍କ ଦେହ ଭଲ ଅଛି ନା? ଶାଶୁମା ଆଉ କାମ ଦାମ ପାରୁଛନ୍ତି ନା? ଶ୍ୱଶୁର ନମସ୍କାର। ସ୍ୱାମୀ ନମସ୍କାର। ସ୍ୱାମୀ, ବାପା ତମ କଥା ମତେ ଅନେକ ଥର କହନ୍ତି। ବାପା କୁହନ୍ତି? ହଁ, ବାପା ମତେ ଭଲ ପାଆନ୍ତି। ତମେ କୁଆଡେ ଗୌତମ ଋଷି ଅଛି ଅହଲ୍ୟାଙ୍କ ସହିତ ବାସର ରାତି କରିଥିଲ? ମୁଁ ବାସର ରାତି କରିଥିଲା ବେଳେ ବାପା ସେଠି କ'ଣ କରୁଥିଲେ? ବାପା କ'ଣ ଝରକା ପାଖରେ ପେଟେଇଥିଲେ ନା? ବାପାଙ୍କର ଇଏ ଦୋଷ ଅଛି। ନମସ୍କାର ବାପା। ଆରେ ବାବା, ସେମିତି ହେଲେ ମତେ ଜମା ଭଲ ଲାଗେ। ତା ଛଡ଼ା ସେ ଯୁଗକୁ ତ ଅଲଗା ଥିଲା, ଏବେ କିନ୍ତୁ ଅଲଗା। ଏବେ ଅନ୍ୟ ନାରୀଙ୍କ ସହ ସମ୍ପର୍କ ରଖିଲେ ତମକୁ ଏଡ୍ସ ହବ। ସାବଧାନ ସ୍ୱାମୀ, ପୁରା ପୁରି ସାବଧାନ। ପ୍ରିୟା କୋଡୁ, ପ୍ରିୟା ଚୁପ, ପ୍ରିୟା ତମେ ଯେଉଁଟା କହିଲ ତମ କଥା ମୁଁ ସମର୍ଥନ କରୁଛି, ଯେ ତମର ଜାଣିବା ଦରକାର ମୁଁ ହେଉଛି ଇନ୍ଦ୍ର। ମୁଁ ସବୁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦିଏ, ଯେଉଁଠି ପ୍ରଥମେ ଫିତା କଟା ହବ, ପ୍ରଥମେ ଚକ ଚାଲିବ, ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ, ବିଦ୍ୟାଳୟ ଉଦ୍ଘାଟନ, ସବୁ ଉଦ୍ଘାଟନୀ କାମରେ ମୁଁ ଯୋଗ ଦିଏ। ଆଉ ଯେଉଁଠି ରିପିଟ୍ କ୍ଷେତ୍ରରେ ଗତି କରେ ସେଠି କେମିତି ଗତି କରେ ନା ଅନୁରୋଧରେ ଗତି କରେ। ଯେଉଁଠି ଅନୁରୋଧରେ ଗତି କଲେ ବି ମୁଁ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ବିହିତ କାର୍ଯ୍ୟାନୁଷ୍ଠାନ କ'ଣ ନା ସରକାରଙ୍କର ନିୟମ ପାଳନ କରି ମୁଁ ହେଲମେଟ୍ ବ୍ୟବହାର କରେ। ତମେ ଜମା ଚିନ୍ତା କରନି, ସେମିତି କିଛି ସମସ୍ୟା ଟିକେ ଆଲୁଅଟା ଜଳା ମୁଁ ଦେଖେ ସେ କିଏ ଏତେ କଥା କହୁଛି। ସକପଚର ବେଲୁନ୍ ଲିକ୍ ହେଇଛି କ'ଣ? ଆଲୁଅ ମୁଁ ତତେ ଜଳଉଛି, ତୁ ଜଳ ଜାଳି ଦିଏ।